नमस्कार मॉर्निंग बॉस को स्वागत करछु मु सपना संपूर्ण खबर पूर्वरु हेडलाइंस जम्मू काश्मीर बैंटोल प्लाजा निकट में सुरक्षाकर्मी और पुलिस एनकाउंटर किछु आतंकवादी लुचि रही जगु सूचना परे ऑपरेशन जारी जम्मू श्रीनगर जातीय राजपथ को सामयिक समय पर बंद रिलेशन रखिले हेब सिलेक्शन विजु पक्का घर पर देह मागुछन्ति सरपंच बाबू न्याय पर जाइथिबा पीड़िता पुलिस चप्पल माड़ कोविड योद्धा को सरकार धोखा पांच मस मिली मासिक दरमा घोषणा सत्वे स्वास्थ्य विभाग देना कोविड इनसेंटिव राज्य सरकार आंतरिकता को नहीं डाक्तर उठाइले प्रश्न पेटरे पड़ी पोखरी पुनरुद्धार अर्थ कुसुमा को नहीं बड़ केलेंकारी संदेह 13 कोटी टंकार व्यय को नहीं उठिला प्रश्न नवीकरण ना सर्वसाधारण शौचालय स्कीम को 21,85,000 खर्च एवं राज्य में कमुची पारद बढ़ुची तापमात्रा राजधानी में सका सका कुहुड़ी आस्तर कालिठू दुई दिन जाए थंडा बढ़िबा नहीं पानीपाग केन्द्र आकलन एथर संपूर्ण खबर जम्मू काश्मीर रे सुरक्षा बाहिनी रो जवान माने आज भोर सकाळु एनकाउंटर करिछंती एही एनकाउंटर आतंकवादी को विरोध रे होइथिबा गणमाध्यम रो रिपोर्ट रो जणा जाइछि जम्मूर बैंटोल प्लाजा निकट में यह एनकाउंटर होइछि बैंटोल प्लाजा निकट में आतंकवादी माने लुचि रहितबाने सुरक्षाकर्मी को विश्वस्त सूत्र सूचना मिलिथिला यापर भारतीय सेनार जवान माने जम्मू काश्मीर पुलिस सहयोग रे अतर्कित भाव घटनास्थल को पहुंची एनकाउंटर करिछंती रिपोर्ट लेखाजिबा बेलकु सर्च ऑपरेशन जारी रहिछि जम्मू श्रीनगर जातीय राजपथ को सामयिक समय पर बंद रखा जाइछि सरपंचों सह शारीरिक संपर्क रखिले मिलिब विजु पक्का घर रिलेशन नाही तो सिलेक्शन बंद जड़े युवती एमिति कही फसी कलाहांडी जिला मदनपुर रामपुर थाना अंतर्गत सालेपाली पंचायतर सरपंच आ सरपंचों एपरी व्यवहार को नहीं थाना पहुंची मामला आवाद को आजु पक्का घर बंटन तरीका आ चर्चा को आसी सरकार माँ को सम्मान नारा तो मत कल कर ଯଦି ମୋ ସାଙ୍ଗେ ରିଲେସନରେ ରହିବୁ ତ ମୁଇଁ କର ଦେବି ବୋଲିକିନା କଳାହାଣ୍ଡିରେ ଲଜ୍ଜା ବିଜୁ ପକ୍କା ଘର ନେବ ତ ପ୍ରଥମେ ରିଲେସନ ରଖ ରିଲେସନ ରଖିଲେ ଘର ପାଇବାକୁ ହେବ ସିଲେକ୍ସନ ସରକାରୀ ଯୋଜନାରେ ଘର ପାଇବା ପାଇଁ ସରପଞ୍ଚଙ୍କର ଅଘୋଷିତ ଫତୁଆ ଜଣେ ଯୁବତୀଙ୍କୁ ଏପରି କହି ଏବେ ବିବାଦକୁ ଆସିଛନ୍ତି ବିଜେଡି ଦଳର ନେତା ତଥା ସାଲେପାଲି ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ସାହୁ ନର୍ଲାର ବିଜେଡି ବିଧାୟକ ଭୂପିନ୍ଦର ସିଂଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ରମେଶଙ୍କର ଏପରି ଫତୁଆକୁ ନେଇ ସୃଷ୍ଟି ହୋଇଛି ବିବାଦ ଆଉ ଏ ନେଇ ଥାନାରେ ଦାୟର ହୋଇଛି ମାମଲା ଖୋଦ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ନିଜ ଜିଲ୍ଲାରେ ଘଟିଛି ଏଭଳି ଅଘଟଣ ଆଉ ପଦାକୁ ଆସିଛି ଘର ବଣ୍ଟନରେ ଚାଲିଥିବା କଳା କାରନାମା ଶୁଣନ୍ତୁ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଥିବା ମଦନପୁର ରାମପୁର ଥାନା ଅଞ୍ଚଳର ଏହି ଯୁବତୀ ଜଣଙ୍କ କ'ଣ କହୁଛନ୍ତି ଆକ୍ଚୁଲି ମୁଇଁ ବାହାରେ ରହିଛି ଆଉ ମୋର ମା ବାପା ବି ସମସ୍ତେ ବାହାରେ ରହିଛନ୍ ଆମ ଘରେ ଚାର ଭାଇ ଭଉଣୀ ଆଉ ମୁଁ ଯେବେ ଘରକୁ ଆସିଲି ସେତେବେଳେ ଯେନ୍ ବାତ୍ୟା ହେଲା ସେନେ ଘର ଭାଙ୍ଗିଗଲା ପୁରା ସବୁ ଆଉ ଘରେ କିଏ ବି ନିନା ମୁଇଁ ସବସେ ବଡ଼ା ଅଛେ ତ ସରପଞ୍ଚ ଏମିତି ଗାଁରେ ନେଇ ଦେଖି ଆସନ୍କେ ଘର ମାନେ ଭାଙ୍ଗିଗଲେ ତ ସେ ଦେଖି ଆସିଲେ ଘର ତ ସେନେ ଆମକେ କହିଲେ କି ମୁଇଁ ସବୁ କରିଦେବି ସବୁ ଠିକ୍ କରିଦେବି ଆଉ କିଛି ଅସୁବିଧା ନାଇଁ ହୁଏ ତୋର ମା ବାପା ନେଇଥିଲେ ବି ଆମେ ସବୁ ଠିକ୍ କରିପାରୁ ବୋଲିକିନା କହିଲା ଆଉ କେତେ ଦିନ ପରେ ସେ ମୋତେ ମୋ ନମ୍ବର ନେଇଥିଲା କାଁ କାଜି କି ମୁଇଁ ସବୁ କରିଦେବି ବୋଲିକିନା ମୋତେ ନମ୍ବର ମାଗିଲାକେ ମୁଇଁ ଗାଁ ଲୋକ ତ ବୋଲି ଆଉ ନମ୍ବର ଦେଇଦେବି ତ ସେ ମୋତେ କଲ୍ କରିକିରି କହିଲା କି ଯଦି ମୋ ସାଙ୍ଗେ ରିଲେସନରେ ରହିବୁ ତ ମୁଇଁ କରିଦେବି ବୋଲିକିନା ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କର ସର୍ତ୍ତ ଶାରୀରିକ ସମ୍ପର୍କ ରଖିଲେ ମିଳିବ ବିଜୁ ପକ୍କା ଘର ରାଜକୋଟକୁ ଦାଦନ ଖଟି ଯାଇଥିବା ବାପା ମାଆର ଗରିବ ନିରୀହ ଦଳିତ ଘରର ଝିଅକୁ ଏକ ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖି ଫସି ଯାଇଛନ୍ତି ସରପଞ୍ଚ ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ଜୈନିକ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା ସେହି ଘରକୁ ସଜାଡ଼ିବା ପାଇଁ ଯୁବତୀଙ୍କର ବାପା ମା ସୁଦୂର ରାଜକୋଟକୁ ଦାଦନ ଖଟିବାକୁ ଯାଇଛନ୍ତି ଘରର ଅବସ୍ଥାକୁ ଦେଖି
युवती जनक सालेपाली पंचायत रे एक घर पाई आवेदन कले हेले पंचायत रो सरपंच महाशय घर बदल रे शारीरिक संपर्क रखिबा पाई शर्त रखुचंती गर्भवती हेले औषध खाई देबु कहउचंती सरपंच भंगा कुडेले रहुतबा जने युवती को बिजु पक्का घर पाई देबा को पड़िबो कि देह आउ सरपंच नेबे देह लांच एपरि सांघातिक अभिजोग पदा को आसबा परे या कु राजनीतिक महल रे निंदा कर जायछि संपृक्त सरपंचक विरोध रे कार्यानुष्ठान नेबा पई दाबी जोर धरिछि आउ विवाद को आसिछि पंचायती राज विभाग ने कथा को मु निंदा करूछि कोविड परिस्थिति रे भारतवर्ष प्रधानमंत्री एडवांस लोकंकु घरे बसी के संक्रमित न होंतु तारि पई खाइबार व्यवस्था करूथिला बेले 2022 सुधा समस्तंकु पक्का घर देबार योजना करूथिला बेले एसएससी लिस्ट जरिया रे घर देवार प्रक्रिया थिबा स्थले जेबुली भाव रे सालेपाली रो सरपंच साधारण जने अनुसूचित जाति रो युवती को घर पाइबार जदि इच्छा अछि मो सांगरे सोइबाबु पड़िबो ए कथा कहिथिबा कथा मु निंदा करूछि एवं ताहारो बर्तुरंत पंचायत राज विभाग को मु निवेदन करूछि से सरकार से सरपंच को बरखास्त करा जाउ एवं ए आचरण रे କେଉଁ କେଉଁ ଆଇନ ଲାଗିବ ସେ ଆଇନ ସବୁ ଦଫା ରଫା ଲଗେଇକି ତାକୁ ଶୀଘ୍ର ଆରେଷ୍ଟ କରାଯାଉ ଇସି ସେ ସରପଞ୍ଚକୁ ଆଣିକିରି ମାନେ ଖାସୁ କରିଦେବା କଥା ସେ ଯେମିତି ଆଉ ଜୀବନରେ କୌଣସି ମହିଳା ପ୍ରତି ଏଭଳିଆ ବ୍ୟବହାର କରିବନି ପୁରା ସଫା କରିଦେବା ଦରକାର ତଳ ଉପର ମେଡ଼ିକାଲରେ ନେଇକିରି ସଫା କରିଦେବା ଦରକାର ଏଇଭଳିଆ ସରପଞ୍ଚ କଳଙ୍କିତ ସରପଞ୍ଚ ଲୋକ ପ୍ରତିନିଧିଙ୍କର ହେଉଛନ୍ତି କଳନ୍ତିକ ଯାହାକୁ କୁହାଯାଏ ଏଭଳିଆ ଯଦି ଗୋଟେ ଆଦିବାସୀ ଯୁବତୀ ପ୍ରତି ଶାରୀରିକ ସମ୍ପର୍କ ରାତିରେ ଶୋଇଲେ ମୁଁ ତତେ ଘର ଦେବି କଠୋର ଦଣ୍ଡ ଦେବା ଦରକାର ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ ପେଟ ପାଇଁ ଦାଦନ ଖଟୁଛନ୍ତି ବାପା ମା ଭଉଣୀ ଉପରେ ତିନି ଭାଇଙ୍କର ବୋଝ ଭଙ୍ଗା ଘରେ ପଡି ରହିଛନ୍ତି ଯୁବତୀ ହେଲେ ଗରିବତାର ସୁଯୋଗ ନେଇ ସରପଞ୍ଚଙ୍କର ଏଭଳି ବ୍ୟବହାରକୁ ନେଇ ଉଠିଛି ପ୍ରଶ୍ନ ଆଉ ଏ ଘଟଣା ପଦାକୁ ଆସିବା ପରେ ପଞ୍ଚାୟତ ରାଜ ବିଭାଗ ନେବ କି ଆକ୍ସନ ଗୁହାରି ଶୁଣିବ କି ଜିଲ୍ଲା ପ୍ରଶାସନ କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ତେବେ କଳାହାଣ୍ଡି ସାଲେପାଲି ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଛି ରିଲେସନ ରଖିଲେ ସିଲେକ୍ସନ ହେବ ବିଜୁ ପକ୍କା ଘର ପାଇଁ ତେବେ ଏ ନେଇ ଅଧିକ ସୂଚନା ଦେବେ କଳାହାଣ୍ଡିରୁ ଆମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ା ମାଝୀ ଯଶବନ୍ତ ଏ କି ତରିକା ବିଜୁ ପକ୍କା ଘର ପାଇଁ ହିତାଧିକାରୀ ଚୟନ ପାଇଁ ଶାରୀରିକ ସମ୍ପର୍କ ରଖିଲେ ସିଲେକ୍ସନ ହେବ ତେବେ ଗତକାଲି ମାମଲା ଥାନାକୁ ମଧ୍ୟ ଯାଇଥିଲା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି କି ସରପଞ୍ଚଙ୍କ ବିରୁଦ୍ଧରେ ନାଇଁ ଦେଖନ୍ତୁ ସ୍ୱପ୍ନା ଏ ଘଟଣାଟା କାଲି ଯେତେବେଳେ ଅର୍ଗସ ମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ କରାଗଲା ସାରା ରାଜ୍ୟରେ ଆମେ ଯଦି କହିପାରିବା କିମ୍ବା ଜିଲ୍ଲାରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଯାଇଛି କାହିଁକି ନା ଆମେ ବିଗତ ଦିନରେ ଦେଖିଛେ ଯେ କୌଣସି ଜିନିଷ ଯଦି ସରକାରୀ କାର୍ଯ୍ୟାଳୟରେ କିମ୍ବା କୋଉ ପଞ୍ଚାୟତରେ ଯଦି କିଛି ଦରକାର ପଡେ ତେବେ ଟଙ୍କା ଲାଞ୍ଚ ନେବା ଦେବାର ମାନେ ଦେଖିଛେ କିନ୍ତୁ ବର୍ତ୍ତମାନ ଏଠି ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଛି ଯୋଉ ବିଜୁ ପକ୍କା ଘର ପାଇଁ ଜଣେ ଯୁବତୀ ଯାଇକି ସରପଞ୍ଚଙ୍କ ଯେତେବେଳେ ଦ୍ୱାରସ୍ଥ ହଉଛି ସରପଞ୍ଚ ସେତେବେଳେ ଯୁବତୀଙ୍କୁ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ ତେବେ ଯାଇକି ତତେ ବିଜୁ ପକ୍କା ଘରଟେ ଦେବି ବୋଲିକି ଯାହା ବର୍ତ୍ତମାନ କାଲି ରାମପୁର ଥାନାରେ ଅଭିଯୋଗ ହେଇଛି ନିହାତି ଭାବରେ ଆମେ ଯଦି କହିପାରିବା ବର୍ତ୍ତମାନ ଏଇ ଘଟଣାକୁ ସାରା ଜିଲ୍ଲାରେ ସମସ୍ତେ ଚାରିଆଡେ ଗୋଟେ ପ୍ରକାର ନିନ୍ଦା କରୁଛନ୍ତି କାହିଁକି ନା ଜଣେ ଜନପ୍ରତିନିଧି ହେଇକି ଲୋକ ପ୍ରତିନିଧି ହେଇକି ଯିଏ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା କଥା ସିଏ ନିଜେ ଜଣେ ମାନେ ସେ ନିଜେ ରାକ୍ଷସ ଭଳିଆ ମାନେ ଏଭଳିଆ ବ୍ୟବହାର କରୁଛନ୍ତି କାହିଁକି ନା ଏଇ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି ଆଉ ଗତକାଲିର କଥା ଯଦି କହିବା ଗତକାଲି ଯୁବତୀ ଆସିଥିଲେ ଏବଂ ରାମପୁର ଥାନାରେ ଏଫଆଇଆର ଦେଇଛନ୍ତି ମାମଲା ଦାୟର କରିଛନ୍ତି ଏବଂ ଗତକାଲି ରାତିଠୁ ଗତକାଲି ପାଖାପାଖି ଗୋଟେରୁ ଦୁଇଟା ମଧ୍ୟରେ କାଲି ସରପଞ୍ଚକୁ ମାନେ ଥାନାକୁ ଆଣିକି ଅଟକ ରଖାଯାଇଛି ଏବଂ ଗତକାଲି ରାତି ସୁଦ୍ଧା ପୁରା ତଦନ୍ତ ଚାଲିଥିଲା କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱପ୍ନା ଯେହେତୁ ଗତକାଲି ଯୋଉ ପାଖାପାଖି ତିନିଟାରୁ ଚାରିଟା ମଧ୍ୟରେ ଯୋଉ ବିଜେଡି ଦଳର ଯିଏ ସରପଞ୍ଚ ଅଛନ୍ତି ଯିଏ ନର୍ଲା ନିର୍ବାଚନ ମାନେ ନର୍ଲା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ଭୂପିନ୍ଦର ସିଂ ତାଙ୍କ ଇଙ୍ଗିତ ମାନେ ତାଙ୍କର ଯୋଉ ଅତି ଘନିଷ୍ଠ ଯିଏ ସରପଞ୍ଚ ଅଛନ୍ତି ରମେଶ ଚନ୍ଦ୍ର ସାହୁ ତାଙ୍କର ଯୋଉ ବିଜେଡି ଦଳର ଗୁଣ୍ଡା ମାନେ ଏବଂ ତାଙ୍କର ସମର୍ଥକ ମାନେ ଥାନା ଭିତରକୁ ଧସେଇ ପଶି ପାଖାପାଖି 20-25 ଜଣ ମହିଳା ଏବଂ ପୁରୁଷ ଥାନା ଭିତରକୁ ଧସେଇ ପଶି
সেই যুব যুবতী কু চপলরে বাড়িয়া পিটা করছেন এবং তাঙ্ক সহিত যে মানে যে যুবতীঙ্ক সমর্থন পাই সেমানে যাইতিলে থানা কু এফআইআর দেওয়া পাই সেমানকু মধ্য বাড়িয়া পিটা করছেন মেয়াদি ভাবে আমি কই পারিবা যদি থানা ভিতরে লোক পশিকি এই ভলিয়া জনে যুবতী কু যে অভিযোগকারী যে অভিযোগ করি যাইছি থানা পাখকু যে পুলিশর দ্বারস্থ হইছি পুলিশ কাস্টডিরে জনে মহিলা অছি এবং তাকু বিজেডি দলর গুন্ডা মানে যে সরপঞ্চকর সমর্থক মানে থানা ভিতরকু পশি তাঙ্কু বাড়িয়া পিটা করছেন নিহাতি ভাবে এহা ক্যাপ্টেন দিব্যশঙ্কর মিশ্র যে অছন্তি গৃহ রাষ্ট্র মন্ত্রী তাঙ্কু পাই গোটে খোলা চ্যালেঞ্জ কিন্তু বর্তমান যদি আমি কই পারিবা আউ গোটে জিনিস গত কালিঠু সরপঞ্চ যে অছন্তি সালেপালির তাঙ্কু আনিকি থানারে জুয়াই কুনিয়া ভাবরে তাঙ্কু অতিথি চর্চ্য সেইটি দিয়া যাউছি সেইটি তাঙ্কু বসিবা পাই চেয়ার দিয়া যাউছি নিহাতি ভাবে এটি আমি কই পারিবা কোঠি না কোঠি মানে গোটে বিজেডির যে বড় তুঙ্গ নেতা মানে অছন্তি সেমানে হয়তো তো পুলিশ উপরে চাপ প্রয়োগ করুথবে কাইকি না এই ঘটনা কো কেমতি রফা দফা করা যাও বলি কি স্বপ্না নিশ্চিত ভাবে যশবন্ত আপনার যেভাবে সূচনা দেউথলে সরপঞ্চকু গতকাল বিলম্বিত রাতে থানাকু ডকা যাইছে এবং জয়াই কুনিয়া পরি যাহা চর্চা দিয়া যাচ্ছি তেবে যদি শাসক দলে এঠারে নারা দেউচন্তি মা কু সম্মান কথা এবে যদি প্রশ্ন উঠুছি এথির মহিলা কেতে সুরক্ষিত কাইকি না থানারে যদি কইবা মহিলা জনক আসছন্তি তাঙ্ক তাঙ্কর মামলা দায়ের করিয়া পে সেঠারে তাঙ্কু চপল মাড় করা যাইতিবা মধ্যে অভিযোগ আসছি তেবে এটি প্রশ্ন উঠুছি পুলিশ কাহা চাপরে চেপা আছি নিশ্চিত ভাবে স্বপ্না দেখুন যেতবে কলাহান্ডি জেলার নিজে গৃহ রাষ্ট্র মন্ত্রী ক্যাপ্টেন দিব্যশঙ্কর মিশ্র এটিকু এটি মানে নির্বাচিত হয়েকি সে বর্তমান গৃহ রাষ্ট্র মন্ত্রী ভাবরে অছন্তি তো যে সরকার যে কোচন্তি মা কু সম্মান গাঁ কু কামর কথা যে নারা দেউচন্তি তাহা এটি আমি ফেল হইছি বলি আমি করি পারি কই পাইবা কাইকি না ইয়ে তো ইয়ে গোটিয়ে ঘটনা নহ কাইকি না বিগত দিনরে অনেক ঘটনা নারী মানুক উপরে নির্যাতনা হে আসিছি ইয়ে প্রথম ঘটনা নহে সে আমার কলাহান্ডি জেলার যে শ্রীমস্কার কথা যদি কইবা কিংবা জুনাগড় যে গণ দুষ্কর্ম কথা কইবা কিংবা অনেক যে ঘটনা মানে ঘটি আসিছে কলাহান্ডি জেলার কিংবা অন্য কোটি বি ঘটিছে সে উপরে যেতবে সরকার কোচন্তি মা কু সম্মান দিয়া যাচ্ছে গাঁ কু কাম দিয়া যাচ্ছে নিহাতি ভাবে আমি কই পারিবা এই যে সরকার যে নারা দেউচন্তি ইহা এই নারা গোটে প্রকার ফেল হয়ে যাইছি এবং বর্তমান তো গত কালিঠু সরপঞ্চকু আনিকি থানারে অটক রখা হয়েছি তো নিহাতি ভাবে অপেক্ষা করিবা কথা দেখিবা কথা যে সরপঞ্চকু মানে মানে ছাড়ি দিয়া যাচ্ছি না তাঙ্কু অ্যারেস্ট করিকি কোর্ট ফরওয়ার্ড করা যাচ্ছে তাহাকে অপেক্ষা করা হয়েছি তবে যশবন্ত জাঁবাকু চাহিবু সরপঞ্চকু পুলিশ বিলম্বিত রাতে আনি থানার অটক রাখি পচরা উচরা জারি রাখছি তবে এনে পুলিশ পক্ষ কিংবা কোণী বরিষ্ঠ অধিকারী পক্ষ কোণী প্রতিক্রিয়া মিলি পারছি কি নাই স্বপ্না দেখন্তু আমি গতকালি দিন তমাম যেতবে আমি এই খবর কু প্রসারণ করলু লোকঙ্ক সামনাকু আনিলু সামনাকু আনিলা পরে তারপরে যাইকি পাখাপাখি অপরাহ্ন দুইটা রু তিনটা মধ্যরে সরপঞ্চকু মানে থানাকু অনা হেলা এবং থানাকু আনিকি বর্তমান সুদ্ধা অটক রখা হয়েছি আমি গতকালি রামপুর থানার যিয়ে আইএসি অছন্তি আমি তাঙ্ক সহিত যোগাযোগ করিছিলু কিন্তু সে মামলা মানে রিসিভ গ্রহণ করিকি আমি তদন্ত করুছু বলিকি যা আমাকু সূচনা দেইছিলে এবং কোন কার্যানুষ্ঠান নিয়া হব বলি কি আমি যেতবে পচারলু আইন মানে তা বাটরে যাব এবং যে বলিয়া মানে তদন্ত হওয়ার কথা সেই হিসাবে হব এবং পরবর্তী সময়ে যাহা বি আমি আপনাদের সূচনা দেব বলি কি যাহা রামপুর আইআইসি সূচনা দিচ্ছন্তি তবে কলাহান্ডি জেলা মদনপুর রামপুর থানা অন্তর্গত সালেপালি পঞ্চায়েতর সরপঞ্চক নারে যাহা সাংঘাতিক অভিযোগ আসছে সরপঞ্চ জনক বিজু পক্কা ঘর যোগাই দেবা পাই রিলেশন রাখিবাকু যুবতীঙ্কু কইতিলে এবং সেনি মামলা মধ্য দায়ের করা যাইছি এবং সরপঞ্চকু বিলম্বিত রাতে থানাকু থানার অটক রাখি পচরা উচরা মধ্য পুলিশ জারি রাখতে যা সূচনা রয়েছে ধন্যবাদ যশবন্ত আপনার সমস্ত অপডেট পাই চলিত শিক্ষা বর্ষে বন্ধ হব না ম্যাট্রিক ও যুক্ত দুই পরীক্ষা বিলম্বর হব হলে বন্ধ হব না পরীক্ষা তিন মাস অতিরিক্ত পাঠ পড়া যাই পরীক্ষা করা যাব বলি কইছন্তি বিদ্যালয় ও গণশিক্ষা মন্ত্রী সমীর রঞ্জন দাস সর্বভারতীয় স্তরের বন্ধ হলে ওড়িশার বি বন্ধ হব অন্যপটে সম্পূর্ণ সিলাবস সরি নথিবা বেলে কেবল অনলাইনে পাঠ পড়ি পরীক্ষা কেমিতি হব বলি চিন্তা করুছন্তি ছাত্রছাত্রী চলিত শিক্ষা বর্ষে বন্ধ হব না ম্যাট্রিক ও যুক্ত দুই পরীক্ষা বিলম্ব হব হলে পরীক্ষা কু কোনসি স্তরে বন্ধ করা যাই পারিব না এথিপাই সর্বনিম্ন তিন মাস পাঠ পড়া হব তারপরে পরীক্ষা ব্যবস্থা করা যাব বলে কইছন্তি বিদ্যালয় ও গণশিক্ষা মন্ত্রী সমীর রঞ্জন দাস যদি সর্বভারতীয় স্তরে পরীক্ষা বন্ধ পাই নিষ্পত্তি হুয়ে তাহলে পরীক্ষা বন্ধ পাই নিষ্পত্তি নিয়া যাই পারে বলে মন্ত্রী কইছন্তি খালি এতিকি নুহে ডিসেম্বর 31 পরে দশম ও দ্বাদশ শ্রেণী ছাত্রছাত্রীঙ্ক পাই স্কুল খোলিবা ব্যবস্থা উপরে আলোচনা করা যাব বলে বিভাগীয় মন্ত্রী কইছন্তি
ସେପଟେ ପରୀକ୍ଷା କରିବା ଉପରେ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ସରକାର ଆଲୋଚନା କରନ୍ତୁ ବୋଲି କହିଛି ଶିକ୍ଷକ ସଂଘ। ଯେଉଁପରି ଭାବରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଅନ୍ୟାନ୍ୟ ପରୀକ୍ଷା କରାଯାଇଛି ସେପରି ବ୍ୟବସ୍ଥା କରି ପରୀକ୍ଷା କରାଇବା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଓଷ୍ଟା ସମ୍ପାଦକ। ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି ପ୍ଲସ୍ ଟୁର ପରୀକ୍ଷା ଯେଉଁଟା ହୁଏ ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହୋଇନାହିଁ ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା। ପରୀକ୍ଷା ନ କରିକି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବ। 31 ତାରିଖ ପର୍ଯ୍ୟନ୍ତ ଯେହେତୁ ବନ୍ଦ ହେବା ପାଇଁ ନିଷ୍ପତ୍ତି ସରିଛି ଯାହା ହେବ 31 ପରବର୍ତ୍ତୀ ଅବସ୍ଥାରେ ହେବ। ପରୀକ୍ଷାକୁ ସୁନିଶ୍ଚିତ କରାଯିବ ଏବଂ ଚଳିତ ବର୍ଷ ପରୀକ୍ଷା କେବେ ହେବ ସେ ସମ୍ପର୍କରେ ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଡାକିକିରି ଆଲୋଚନା କରିକି ରାଜ୍ୟ ସରକାର ତୁରନ୍ତ ସେ ସମ୍ପର୍କରେ ଗୋଟେ ବିଧିବଦ୍ଧ ଘୋଷଣା କରନ୍ତୁ। କିନ୍ତୁ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ମେଟ୍ରିକ୍ ପରୀକ୍ଷାକୁ ଆମେ କରିଲେ ଏବଂ ସମସ୍ତ ପ୍ରଶ୍ନ ଅବଜେକ୍ଟିଭ୍ ପରୀକ୍ଷା ମାଧ୍ୟମରେ କରିକିରି ଖୁବ୍ ଶୀଘ୍ର ରେଜଲ୍ଟ ବାହାର କରିପାରିଲେ ସେମିତି ପରୀକ୍ଷାର ବିକଳ୍ପ ବାହାରେ। ଅନ୍ୟପଟେ ଦୀର୍ଘ 8 ମାସ ହେବ ବିଦ୍ୟାଳୟର ମୁହଁ ଦେଖିନାହାନ୍ତି ଛାତ୍ରଛାତ୍ରୀ। କରୋନା ଯୋଗୁଁ ବନ୍ଦ ହୋଇ ରହିଛି ସ୍କୁଲ ଓ ଯୁକ୍ତ 2 କଲେଜ। ଘରେ ରହି ଅନ୍ଲାଇନ୍ରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 30% ସିଲାବସ୍ ମଧ୍ୟ ହ୍ରାସ କରାଯାଇଛି। ଏହା ସତ୍ତ୍ୱେ ବାକି ଥିବା 70% ସିଲାବସ୍ କେବେ ସରିବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଖାଲି ଏତିକି ନୁହେଁ, ଅଧିକାଂଶ ପିଲା ଅନ୍ଲାଇନ୍ ପାଠପଢ଼ାରୁ ବଞ୍ଚିତ ମଧ୍ୟ ହୋଇଛନ୍ତି। ଅନ୍ଲାଇନ୍ରେ ସଠିକ୍ ଭାବରେ ପାଠ ବୁଝିପାରୁନଥିବା ଛାତ୍ରଛାତ୍ରୀ 3 ମାସରେ ପାଠ ପଢ଼ି କେମିତି ପରୀକ୍ଷା ଦେବେ ତାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। 30% କମିଯାଇଛି। ଆମେ ଘରେ ଅନ୍ଲାଇନ୍ରେ ଯେଉଁ ପାଠ ପଢ଼ା ହେଉଛି ସେଇଟା ବି ପିଲା ବୁଝି ବି ପାରୁନାହାନ୍ତି। ଯେଉଁମାନଙ୍କ ସୁବିଧା ହେଉଛି ସେମାନେ ପଢ଼ିପାରୁଛନ୍ତି, ଯେଉଁମାନେ ସୁବିଧା ହେଉଛନ୍ତି ପଢ଼ିପାରୁନା। ପରୀକ୍ଷା ଘୁଞ୍ଚିବା ଟିକେ ଦରକାର ଅଛି, ପିଲାମାନେ ଅନ୍ଲାଇନ୍ରେ ପଢ଼ିପାରୁନାହାନ୍ତି। ଅନ୍ଲାଇନ୍ କ୍ଲାସ୍ରେ ଯେଉଁ ଯାହା ପଢ଼ା ହେଉଛି ପ୍ରାୟ ପିଲା ତ ସେଇଟା ବୁଝିପାରୁନାହାନ୍ତି। ଯେମିତି କଲେଜରେ ଲେକ୍ଚର ମାନେ ବୁଝାଉଛନ୍ତି ସେମିତି ତ ଆମେ ଏମିତି ନର୍ମାଲି ଯେଉଁ ଅନ୍ଲାଇନ୍ କ୍ଲାସେସ୍ ହେଉଛି ଆମେ ସେମିତି ବୁଝିପାରୁନୁ। ପିଲାମାନେ ସେତିକି ବି ପ୍ରିପେୟାର ନାହାନ୍ତି କି ହଁ ଏବେ ଏକ୍ଜାମ୍ ଦେବେ, ତ ସେଥିପାଇଁ ବି କିଛି ସୁବିଧା କରାଯିବା ଦରକାର। ପରୀକ୍ଷା କରାଗଲେ କ'ଣ ଚିନ୍ତା ମୁକ୍ତ ହୋଇ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ? ସୁରୁଖୁରୁରେ ହୋଇପାରିବ କି ପରୀକ୍ଷା? ଆଗାମୀ ସମୟରେ କ'ଣ ହେବ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କରୋନା ଟିକା ନେଇ ବଢ଼ିଲା ଆଶା। ଭାରତରେ ପହଞ୍ଚିଲା ରୁଷିଆ ଟିକା। ମାନବ ଶରୀରରେ ପରୀକ୍ଷଣ ପାଇଁ ଆଜି ସ୍କୁଟନିକ୍ ଭି ଭାରତରେ ପହଞ୍ଚିଛି। ତେବେ ଡକ୍ଟର ରେଡ୍ଡି ଓ ସ୍କୁଟନିକ୍ ଭି ଟିକା ଏକ ଟ୍ରକ୍ରେ ଲୋଡ୍ ହୋଇ ଆଜି ପହଞ୍ଚିବାର ଦେଖିବାକୁ ମିଳିଛି। ମୁମ୍ବାଇ ଏୟାରପୋର୍ଟରେ ପ୍ରଥମ ପର୍ଯ୍ୟାୟରେ ଏହି ଟିକା ପହଞ୍ଚିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଦେଶବାସୀଙ୍କ ମନରେ ନୂଆ ଆଶା ଦେଖିବାକୁ ମିଳିଛି। କରୋନାର ମୁକାବିଲା ପାଇଁ ବିଭିନ୍ନ ଟିକାର ପରୀକ୍ଷା ନିରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟିକା ମିଳିବାର ଆଶା ଉଜ୍ଜଳ ହୋଇଛି। ଟିକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଗର୍ଭବତୀ ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଟିକା ପ୍ରଦାନରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏ କ୍ଷେତ୍ରରେ ଗୁରୁତର ରୋଗ ଭୋଗୁଥିବା ରୋଗୀଙ୍କର ଡାଟାବେସ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସମାଜର ବିପଦ ସଂକୁଳ ବର୍ଗର ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ ସମୟରେ ବୃତ୍ତିଗତ ବୈଜ୍ଞାନିକ ସମ୍ପୂର୍ଣ୍ଣ ଫଳପ୍ରଦ ଯୋଜନା ପ୍ରସ୍ତୁତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଦିନକୁ ଦିନ ତାପମାତ୍ରା କମିବା ସହିତ ବଢ଼ିବାରେ ଲାଗିଛି ଶୀତ, ଫଳରେ ରାଜଧାନୀରେ ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇଥିବା ଦେଖିବାକୁ ମିଳିଛି। ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ଉପରେ ଏକ ଗୁରୁଚାପ ବଳୟ ରହୁଥିବାରୁ 2 ଦିନ ଯାଏଁ କୁହୁଡ଼ିର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେହିପରି ରାଜ୍ୟରେ ରାତ୍ରିକାଳୀନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଛି। 20-21 ତାରିଖରେ ସାମାନ୍ୟ ବର୍ଷା ହେବାକୁ ଥିବାବେଳେ ବର୍ଷା ପରେ ତାପମାତ୍ରା ଖସିବ ଓ ରାଜ୍ୟକୁ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କ୍ରମାଗତ ଭାବରେ ରାଜ୍ୟରେ ଚାଲିଛି ବାଘ ଶିକାର। ଶିକାରୀ ଜଙ୍ଗଲରେ ଗୋଟିଏ ପରେ ଗୋଟିଏ ଅବାଧ ଶିକାର କରୁଛନ୍ତି, ପରେ ମଧ୍ୟସ୍ଥି ଗ୍ରାହକ ଦେଖି ଡିଲ୍ କରୁଛନ୍ତି ଆଉ ବିକ୍ରି କରୁଛନ୍ତି। ବାଘ ଛାଲର କଳା ବେପାର ସମୟରେ କ୍ରାଇମବ୍ରାଞ୍ଚ ଏସ୍ଟିଏ ପକ୍ଷରୁ କରାଯାଇଥିବା ରେଡର୍ ରେକର୍ଡ ଆଗାମୀ ଦିନରେ ବାଘ ବିଲୁପ୍ତ ହେବା ନେଇ ସୂଚନା ଦେଉଛି। ଜଙ୍ଗଲରୁ ସହର, ଶିକାରୀଙ୍କଠୁ ଗ୍ରାହକ, ସବୁଠି ଲମ୍ବିଛି ବାଘ ଚମଡ଼ା ଚୋରା ଚାଲାଣ ରାକେଟ୍। ଗତ 2 ବର୍ଷ ମଧ୍ୟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍
ପ୍ରାୟ 14ରୁ ଅଧିକ କଲରା ପତ୍ରିଆ ବାଘ ଚମଡ଼ାକୁ ଜବତ କରିସାରିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବାଘ ଚାଲ ଚୋରା ଚାଲାଣର ଡିଲ୍ ବେଳେ ହିଁ ଛାପା ମାରୁଛି ଏସ୍ଟିଏମ୍। ଆଜି ପର୍ଯ୍ୟନ୍ତ ବାଘ ଚମଡ଼ା ବିକ୍ରିର ମୂଳ ଉତ୍ସ ବା ଶିକାରୀଙ୍କ ପାଖରେ କିନ୍ତୁ ପହଞ୍ଚି ପାରୁନି ଏସ୍ଟିଏଫ୍ କି ବନ ବିଭାଗ। 2019 କୁଚିଣ୍ଡାରେ 4 ବାଘ ଚାଲ ସହ ବନ୍ଧା ହୋଇଥିଲେ 7 ଦୁର୍ବୃତ୍ତ। ସେହି ବର୍ଷ ଭବାନୀପାଟଣା ଓ ଦେଓଗଡ଼ ବାରକୋଟରେ ଗୋଟିଏ ଲେଖାଏଁ ବାଘ ଚାଲ ଜବତ ହୋଇଥିଲା। ଏ ବର୍ଷ ଜୁନ୍ 8 ତାରିଖରେ 2 ବାଘ ଚାଲ ସହ ହରିଣ ଚମଡ଼ା ଏବଂ ଜୁନ୍ 13 ମଧ୍ୟ 2 ବାଘ ଚମଡ଼ା ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେହିପରି ଅକ୍ଟୋବର 13 ତାରିଖରେ ମଧ୍ୟ ଗୋଟିଏ କଲରା ପତ୍ରିଆ ବାଘ ଚାଲ ଜବତ ହୋଇଥିଲା। କେବଳ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ ସଂଖ୍ୟା ଦେଖିଲେ ରାଜ୍ୟରେ ବାଘମାନଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ବନ୍ଧୁକରେ ବାଘ ଶିକାର କରି ବାଘ ଚମଡ଼ାକୁ ବଜାରରେ ବିକ୍ରି କରି ମାଲାମାଲ ହେଉଛନ୍ତି ମଧ୍ୟସ୍ଥି। ତେବେ ଜଙ୍ଗଲ ଭିତରେ ଶିକାର କରିବା ବେଳେ ବାଘର ଅବସ୍ଥିତି ଓ ବାଘକୁ ବନ୍ଧୁକରେ ମାରିବା କିଭଳି କାହା ନଜରରେ ପଡ଼ୁନି ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ପ୍ରକୃତରେ ଭୁବନେଶ୍ୱର ଆସି ପହଞ୍ଚିବ ମାନେ ଏଇଟା କିଛି ଛୋଟିଆ କଥା ନୁହେଁ। ତା ଭିତରେ ଚେର ବହୁତ ଲମ୍ବି ଥିବ, ଡାଳ ମଧ୍ୟ ବହୁତ ବ୍ୟାପିଥିବ। କାରଣ ଦେଖନ୍ତୁ, ଦେବଗଡ଼ର ଗୋଟେ କେସ୍ରେ କ୍ରାଇମବ୍ରାଞ୍ଚ ପହଞ୍ଚିକି ଜେଲ୍ ଭିତରେ ପଶିକି ମଧ୍ୟ କର୍ମଚାରୀଙ୍କୁ ଉଠାଇଥିଲା ଯେ ଶିକାରୀଙ୍କୁ ଧରିବା ଦରକାର ନିହାତି। ଶିକାର ତ ହେଇଛି ଏବଂ ଗୁଳି ପଶିଛି ବୋଲି ପୁରା ପ୍ରମାଣ ମିଳିଯାଇଗଲାଣି। ମେଦେ ବଡ଼ ଗୁଳି ଦେବା ଥିଲା 2 ସେଣ୍ଟିମିଟରରୁ 1.5 ସେଣ୍ଟିମିଟର ଗୋଟେ କଣା ତା ଦେହରେ ହେଇଛି। କେତେ ଲୋକ ମାରିଛି ଏମାନେ କେହି ମାରିନଥିବେ। ଯେଉଁ ଲୋକ ମାରିଛି ତାଙ୍କୁ ଧରିବା ଦରକାର। ଏବଂ ସବୁଠୁ ଗୋଟେ କଥା, କେଉଁଠି ଯେଉଁଟା ପହଞ୍ଚିବାର ଥିଲା ସେ ଯେଉଁ ଲୋକ ଅଜିତ ଦାସ ବା ଯାଇ ଆଣିଥାନ୍ତା, ସେ କ'ଣ ନିଜ ଘରକୁ ରଖିବା ପାଇଁ ଆଣିଥାନ୍ତା ବା ତାକୁ ରାଜ୍ୟ ବାହାରକୁ ବା ଦେଶ ବାହାରକୁ ପଠାଇଥାନ୍ତା, ସେଇଟା ମଧ୍ୟ ଖୋଜା ଦରକାର ହେଇଥାନ୍ତା। ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ 2008 ନୋଟୋରିୟସ୍ ଅଫେଣ୍ଡର ଯେଉଁମାନେ ହାବିଚୁଆଲ ମାନେ ବହୁତ ଏମିତି କ୍ରିମିନାଲ କରନ୍ତି, ମାରିକି ଇଏ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତ କ'ଣ ସ୍ପେଶାଲ ଟ୍ରାକିଂ ଫୋର୍ସ ଅଲରେଡ଼ି ମାନେ ଡିସାଇଡ଼ କରିଥିଲେ। ଯଦି ବନ ବିଭାଗର ଅନ୍ତର୍ଗତ ଥାଆନ୍ତା ତାହେଲେ କାମ କରୁନାହାନ୍ତି। ଆପଣ ଆଉ ଗୋଟେ କଥା ମଜା କଥା ଦେଖନ୍ତୁ, ସେମ୍ ଭାଗ ଚାଲ ବନ ବିଭାଗ ଧରୁଛି, ସେମ୍ ଭାଗ ଚାଲ ଏସ୍ଟିଏଫ୍ ଧରୁଛି। ଆପଣ ତୁରନ୍ତ ଗୋଟେ ଆପଣ ଅନୁଷ୍ଠାନ ଷ୍ଟାଟିଷ୍ଟିକ୍ ନିଅନ୍ତୁ। ଏସ୍ଟିଏଫ୍ ଯେଉଁ କେସ୍ କରି ପଠାଉଛି ତା'ର ଆକ୍ୟୁଜ୍ କେତେ ମାସ ପରେ ବେଲ୍ ପାଉଛି, ବନ ବିଭାଗ ଯେଉଁ କେସ୍ କରି ପଠାଉଛି ତା'ର ଆକ୍ୟୁଜ୍ କେତେ ଦିନ ପରେ ବେଲ୍ ପାଉଛି, ସେଉଠୁ ଆପଣ ଜାଣିପାରିବେ କାହା କେମିତିଆ। ଗତକାଲି ରାଜଧାନୀର ଛାତି ଉପରେ ବାଘ ଛାଲ ଚୋରା କାରବାରର ରାକେଟ ରାଜ୍ୟରେ ବାଘ ସୁରକ୍ଷାକୁ ପଦାରେ ପକାଇଛି। ଜଙ୍ଗଲରେ ଗୋଟିଏ ପରେ ଗୋଟିଏ ବାଘ ଶିକାର କରୁଛନ୍ତି ଶିକାରୀ, କିନ୍ତୁ ବାଘଙ୍କ ସୁରକ୍ଷା ଦିଗରେ ବନ ବିଭାଗର ତତ୍ପରତା ପୁରା ଶୂନ। ଗତକାଲି ବାଘ ଛାଲର କଳା ବେପାର କରୁଥିବା ସମୟରେ ଅଭିଯୁକ୍ତ ପ୍ରଶାନ୍ତ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତ ପ୍ରଶାନ୍ତ ଓ ତା ସହିତ ଆଉ ଜଣେ ଡ୍ରାଇଭରର ସମ୍ପୃକ୍ତି ସହ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ମଧ୍ୟ ନେଇଥିଲେ। ତେବେ ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ତଦନ୍ତ କରୁଛି ଏସ୍ଟିଏଫ୍। ଗୁପ୍ତ ତଥ୍ୟ ଆମର ଏସ୍ଟିଏଫ୍ ଟିମ୍ ପାଇଲେ, ସେଇ ତଥ୍ୟ ଅନୁସାରେ ତାକୁ ଭେରିଫାଏ କରିବା ପାଇଁ ଗଲେ, ତା'ପରେ ଏଇ ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଲୋକ କିଛି ଲୋକଙ୍କ ସାଙ୍ଗରେ ଡିଲ୍ କରୁଥିବା ସମୟରେ ସେ ଧରା ପଡ଼ିଲା। ତା ସାଙ୍ଗରେ ଗୋଟେ କଳରା ପତ୍ରିଆ ବାଘର ଛାଲ ବି ମିଳିଲା, ତାକୁ ଆମେ ସିଜ୍ କରୁଛୁ। ଗତକାଲି ଗୋଟେ କେସ୍ ବି କରିଛୁ, ତାକୁ ଆରେଷ୍ଟ କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ୟା ପଛରେ ଆଉ କିଏ କ'ଣ ଅଛି ସେ ତଥ୍ୟ ବାହାରିବ, ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗେଇବ। ଜଙ୍ଗଲରେ ଶିକାର, ସହରରେ ବିକ୍ରି, କାହିଁକି ଅଜଣା ରହୁଛି ବନ ବିଭାଗ। ଜଙ୍ଗଲରେ ବନ ବିଭାଗର ଉପସ୍ଥିତିରେ ବାଘ ଶିକାର କଥା କିଭଳି ଜାଣିପାରୁନାହାନ୍ତି ବନ ବିଭାଗର କର୍ମଚାରୀ। 2 ଭିତରେ 14 ଉର୍ଦ୍ଧ୍ୱ ବାଘ ଶିକାର ହୋଇଥିବା ବେଳେ ବନ ବିଭାଗର ତତ୍ପରତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଦାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ ନ୍ୟୁଜ୍। ନମସ୍କାର।